ବ୍ରେକ୍ରେ ସ୍ୱାଗତ। ସହରାଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ବ୍ରହ୍ମପୁର ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ ବ୍ରହ୍ମପୁରକୁ ଗୁଡ୍ ହେଲ୍ଥ ସର୍ଭିସ୍ ସାର୍ଟିଫିକେଟ୍ ଦେଇଛି ଜାତୀୟ ସ୍ୱାସ୍ଥ୍ୟ ମିଶନ। ସହରର 8ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଥିବା ବେଳେ ଆଗକୁ ଖୋଲିପାରେ 6ଟି ନୂଆ ହସ୍ପିଟାଲ। ଚକାଚକ ମେଡିକାଲ ସାଙ୍ଗକୁ ଉନ୍ନତମାନର ସ୍ୱାସ୍ଥ୍ୟସେବା, ସହରାଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବାରେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କଲା ବ୍ରହ୍ମପୁର। ବିଭିନ୍ନ ସହରାଞ୍ଚଳ ଅପେକ୍ଷା ବ୍ରହ୍ମପୁର ସହରରେ ରହିଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ଉଚିତ ସେବା ଯୋଗାଇ ଦେଉଛନ୍ତି। ସହରରେ ରହିଛି ମୋଟ 8ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। 6ଟି ସ୍ୱାସ୍ଥ୍ୟକେନ୍ଦ୍ରକୁ ବିଭିନ୍ନ NGO ପରିଚାଳିତ କରୁଛନ୍ତି। ଅନ୍ୟ 2ଟି ସ୍ୱାସ୍ଥ୍ୟକେନ୍ଦ୍ରର ପରିଚାଳନା ଦାୟିତ୍ୱ ନେଇଛି ବ୍ରହ୍ମପୁର ସ୍ୱାସ୍ଥ୍ୟ ବିଭାଗ। ତେବେ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଉନ୍ନତମାନର ଚିକିତ୍ସା, ପରୀକ୍ଷା, ମେଡିସିନ୍ ଭଳି ବିଭିନ୍ନ ଚିକିତ୍ସା ସୁଚାରୁ ରୂପେ ଯୋଗାଇ ଦିଆଯାଉଛି। ଆଗାମୀ ଦିନରେ ଆହୁରି ଅଧିକ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବା ନେଇ ବ୍ୟବସ୍ଥା ଚାଲିଛି। ମାନେ ଚିକିତ୍ସା ସେବାଠୁ ଆରମ୍ଭ କରି ରକ୍ତ, ମଳମୂତ୍ର ଏସବୁ ପରୀକ୍ଷା, ଆଘାତ ପ୍ରାପ୍ତ ହୋଇଥିଲେ ସେଗୁଡ଼ିକର ଚିକିତ୍ସା, ଏମିତି ଯାବତୀୟ ଚିକିତ୍ସା ସେମାନେ ଯୋଗାଇ ଆସୁଛନ୍ତି। କର୍ମଚାରୀ ସବୁ ରହିଛନ୍ତି, ଡାକ୍ତରଠୁ ଆରମ୍ଭ କରି ସମସ୍ତେ ସେବା ମନୋବୃତ୍ତି ସେମାନଙ୍କର ବହୁତ ଉଚ୍ଚକୋଟୀର। ଏଠି କ୍ୟୁମୁଲେଟିଭ୍ ଏଫର୍ଟ ଅଛି ବୋଥ୍ ଗଭର୍ଣ୍ଣମେଣ୍ଟର ଆଣ୍ଡ NGOs ମାନଙ୍କର ଆଣ୍ଡ ଏଣ୍ଟାୟାର ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି ଯେଉଁମାନେ କାମ କରୁଛନ୍ତି ଯେଉଁ ଏଣ୍ଟାୟର କନସେପ୍ଟ ଭିତରେ, ଯେଉଁ ସେଟଅପ୍ ଭିତରେ, ତାଙ୍କର ଏଫର୍ଟ, ତାଙ୍କର ହାର୍ଡୱାର୍କ ହିଁ ଡେଫିନେଟଲି ଏଇ ରେଜଲ୍ଟ ଆଣିପାରିଛି। ବ୍ରହ୍ମପୁର ସହରରେ ଅଛି MKCG ଓ ସିଟି ମେଡିକାଲ, ତଥାପି 8ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ ସହରବାସୀ। ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଇଥାଏ। ଇମର୍ଜେନ୍ସି ସମୟରେ ସ୍ୱାସ୍ଥ୍ୟକେନ୍ଦ୍ରରେ ତ୍ୱରିତ ଚିକିତ୍ସା ସେବା ପାଇପାରୁଛନ୍ତି ରୋଗୀ। ସମସ୍ତ ପ୍ରକାରର ମେଡିସିନ୍ ଠାରୁ ଆରମ୍ଭ କରି ପରୀକ୍ଷା ନିରୀକ୍ଷା ଉଚିତ ସମୟରେ ହୋଇପାରୁଛି, ଫଳରେ ସ୍ୱାସ୍ଥ୍ୟକେନ୍ଦ୍ରରେ ସହରବାସୀଙ୍କ ଭିଡ଼ ଲାଗୁଛି। BP ଆଉ ସୁଗର ସବୁ ପେସେଣ୍ଟ ଭଲ, ଆମର ଏଠି ଫ୍ୟାମିଲି ପ୍ଲାନିଂର ଦିଆହେଉଛି, ନ୍ୟୁ ବର୍ନର ଦିଆହେଉଛି, ଆମର ସବୁ ସ୍ପେଶାଲିଷ୍ଟ ଆସୁଛନ୍ତି। ସୋମବାର ଆମର OG ଆସୁଛନ୍ତି, ଗାଇନିଂ ସ୍ପେଶାଲିଷ୍ଟ, ମଙ୍ଗଳବାର ଡେଣ୍ଟିଲ। ଆମର ଏଠି ତ ବହୁତ ପେସେଣ୍ଟ ଆସୁଛନ୍ତି, ଆଉ ଲୋକମାନେ ବି ବହୁତ ଖୁସି ହେଉଛନ୍ତି, ସବୁ ମାଗଣାରେ ଚିକିତ୍ସା ଦିଆଯାଉଛି, ସବୁ ମାଗଣାରେ ଡାକ୍ତର ଆଭେଲେବଲ୍ ରହୁଛନ୍ତି, ପେସେଣ୍ଟକୁ ମାଗଣା ଚିକିତ୍ସା ଦିଆହେଉଛି, ମାଗଣା ଟେଷ୍ଟ, ମାଗଣା ମେଡ଼ିସିନ ସବୁ ଦିଆହେଉଛି। ଯେଉଁମାନେ ନର୍ସ କୁହନ୍ତୁ ଆଉ ଷ୍ଟାଫ୍ କୁହନ୍ତୁ, ସବୁ ପ୍ରକାର ଷ୍ଟାଫ୍ ଏମାନଙ୍କୁ ବହୁତ ଲୋକମାନେ ସୁସମ୍ପର୍କ ରଖୁଛନ୍ତି, ଡକ୍ଟରମାନେ ମଧ୍ୟ ଅଛନ୍ତି, ଫାର୍ମାସିଷ୍ଟ ମଧ୍ୟ ଭଲ ହେଉଛି, ଫ୍ରି ମେଡ଼ିସିନ୍ ମିଳୁଛି, ତେଣୁକରି ନିଶ୍ଚିତ ଭାବେ ଆଗକୁ ମଧ୍ୟ ଆମେ ଭାବୁଛୁ, ଆଶା କରୁଛୁ ଏଇଟା ଆହୁରି ଡେଭଲପମେଣ୍ଟ ହେଉ। ଏଇଠାରେ ସବୁ ମାଗଣାରେ ସୁବିଧାରେ ଟେଷ୍ଟ ହେଇକା ହେଉଛି, ମେଡ଼ିସିନ୍ ବି ଭଲ ଦିଆହେଉଛି, ଭଲ ସ୍ପେଶାଲିଷ୍ଟ ମାନେ ବି ଆସୁଛନ୍ତି, ଆଉ BP ସୁଗର ଏସବୁ ବି ଭଲ ସୁବିଧାରେ ଆମକୁ ମେଡ଼ିସିନ୍ ହେଉଛି। ବ୍ରହ୍ମପୁର ସହରରେ ବର୍ତ୍ତମାନ 8ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ଆଗକୁ ଆହୁରି 6ଟି ନୂଆ ସ୍ୱାସ୍ଥ୍ୟକେନ୍ଦ୍ର ଖୁବ୍ ଶୀଘ୍ର ଖୋଲାଯିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।